ନମସ୍କାର ସାଙ୍ଗମାନେ, ଆମର ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖୁନାହାନ୍ତି, ବୁଲିବା ନାଁ ଶୁଣି ଗୁଲୁ କେତେ ଖୁସି ଅଛି। ଖାଲି ବୁଲିଯିବ ବୋଲି ନାହିଁ ମୋ ସାଙ୍ଗମାନେ, କାରରେ ବୁଲିଯିବ ବୋଲି ସେ ବହୁତ ଖୁସି ଅଛି। ଦେଖୁନାହାନ୍ତି, ତା ପାପାର ହାତକୁ ଛାଡ଼ିକି କେମିତି ଆଗରେ ଆଗରେ ଦୌଡ଼ି ଦୌଡ଼ି ପଳାଉଛି। ଦେଖୁନାହାନ୍ତି, ବୁଲିଯିବ ବୋଲି ଏତେ ଖୁସି ଅଛି ଯେ ପଛରେ ଯିଏ ବି ଡାକୁଛି ପଛକୁ ସେ ବିଲକୁଲ ବି ଚାହୁଁନି। ଏମିତି ଖୁସି ହେଇକି ତ ଆମେ ଚାଲିଲୁ ବୁଲିବାକୁ। ଆଉ ଏଇଠି ଦେଖନ୍ତୁ ତା ସୁନ୍ଦରୀ ଜେଜେମା। ତା ସୁନ୍ଦରୀ ଜେଜେମାଙ୍କୁ ଦେଖି ସେ ବହୁତ ଖୁସି ହେଇଯାଇଛି। ଗଲାବେଳକୁ ଆମେ ଏଇ ସୁନ୍ଦର ବଣ ଜଙ୍ଗଲ ଘେରା ପରିବେଶକୁ ଦେଖି ଆମେ ତ ଆଗକୁ ବଢ଼ି ଚାଲିଲୁ। ଏମିତି ଯାଉ ଯାଉ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆମ ଡେଷ୍ଟିନେସନରେ ପହଞ୍ଚିବା ମାତ୍ରେ ଗୁଲୁର କାନ୍ଦ ଷ୍ଟାର୍ଟ ହେଇଗଲା। କାହିଁକି ଜାଣିଛନ୍ତି ସାଙ୍ଗମାନେ? କାହିଁକି ନା ଏଇଠି ପାରାୟଣ ହେଉଥିଲା, ଯେଉଁଠିକି ରାମ, ଲକ୍ଷ୍ମଣ, ସୀତା, ଯେମିତିକି ହନୁମାନ ବି ତାଙ୍କ ବେଶ ଧରିକି ବାହାରିଥିଲେ। ହନୁମାନଙ୍କୁ ତ ତାର ବହୁତ ଡର, କି ବହୁତ ଡରେ ସେ ହନୁମାନଙ୍କୁ ଦେଖିଲେ। ଡରିକି ସେ ଗୋଟେ ଘରୁ ବିଲକୁଲ ବି ବାହାରୁ। କିଛି ସମୟ ଗଲା ପରେ ଏଠି ଛୁଆମାନଙ୍କ ସହିତ କେମିତି ଖେଳୁଛନ୍ତି ଦେଖୁନାହାନ୍ତି। କିନ୍ତୁ ହେଲେ ବି ସେ ବାହାରକୁ ବିଲକୁଲ ବି ଗଲାନି। ଏଇଠି ଏଇ ଛୋଟ ଛୁଆଟିକୁ ଦେଖୁନାହାନ୍ତି, ଆମ କାକାଙ୍କୁ କେମିତି କାମୁଡ଼ୁଛି ଖୁସିରେ। ୟାକୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ସେ କମେଣ୍ଟ ମାଧ୍ୟମରେ ଜଣେଇବେ ତ। ପାରାୟଣ ତ ସରୁ ସରୁ 3:30 ହେଇଗଲା। ଆଉ ଭୋକରେ ଇଆଡ଼େ ପେଟ ତ ବହୁତ ଜୋରରେ ଜଳୁଥିଲା। ଦେଖୁନାହାନ୍ତି, ଏଠି କେତେ ସୁନ୍ଦର ପାରାୟଣ ହେଉଛି, ଯେମିତିକି ଏଠାରୁ ଉଠିକି ଯିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଆମର ତ ବିଲକୁଲ ଇଚ୍ଛା ନଥିଲା, କିନ୍ତୁ ଗୁଲୁ ଗୁଲୁର ଏଇ କାନ୍ଦ ଦେଖିକି ଆମକୁ ଏତେ ବ୍ୟସ୍ତ ଲାଗୁଥିଲା ଯେ ଯେମିତି ଏଇ ମୁହୂର୍ତ୍ତରେ ଆମେ ଘରକୁ ପଳେଇବୁ। ଲାଷ୍ଟ ପାରାୟଣ ଶେଷରେ ମସ୍ତିର ଟାଇମ୍ ପଳେଇ ଆସିଲା, ଯେଉଁଥିରେ କି ଝୁଲେ ନିତାଇ ଝୁଲ ସଙ୍ଗୀତରେ ସମସ୍ତେ ନାଚିଲେ ଆଉ ଝୁମିଲେ। ଶେଷରେ ଆମେ ଖାଇ ପିଇ ସାରି ଗାଈର ଫେରିବା ସମୟ ବେଳକୁ ଆମେ ଗାଈର ଫେରିବା ଦୃଶ୍ୟକୁ ଦେଖି ଘରକୁ ଫେରି ଆସିଲୁ। ଦେଖୁନାହାନ୍ତି, ଏଇ ଗାଈମାନେ ପେଟେ ଖାଇକି ଘରକୁ କେମିତି ମନ ଖୁସିରେ ଫେରୁଛନ୍ତି। ଏହିପରି ଭାବରେ ଆଜି ଦିନଟି କଟିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।